ଆପଣଙ୍କର ତ ଗୋଟେ ବର୍ଷର ସେ ବିଧାୟକ ପୁଣି ହେଉଛନ୍ତି ବିରୋଧୀ ଦଳର ବିଧାୟକ। ଜଣେ ବିଧାୟକ କାମ କରିବା ପାଇଁ ହେଲେ ସର୍ବନିମ୍ନ ତାଙ୍କୁ 5 ବର୍ଷର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ସେ ବିରୋଧୀ ଦଳର ବିଧାୟକ, ଗୋଟେ ବର୍ଷ ଭିତରେ ଯେତିକି କଥା କରୁଛନ୍ତି ଆମେ ଦେଖୁଛୁ। ଆଜି ବିଧାନସଭାର ଏରିଆ ସମସ୍ୟା କଥା ହଉ, ଆଜି ସେ ବୈତରଣୀର ବନ୍ୟା କଥା ହଉ, କୋଚିଳାର ବନ୍ୟା କଥା ହଉ, ଆଜି ରାସ୍ତାଘାଟ କଥା ହଉ, ଯେତେ କଥା ଆଜି ଉଠୁଛି ସବୁବେଳେ ବିଧାୟକ, ଆଜି ମଲ୍ଲିମାରା ହଉ, କଣ୍ଟିଘାଇ ହଉ, ଗୋରାଙ୍ଗପୁର ଏସ୍କେପ୍ ହଉ, ଯୋଉଗୁଡାକ ଆଜି ବନ୍ୟା ପାଇଁ ଧାମନଗରର ଯୋଉଟା ଦୁଃଖ, ସେ କଥା ଆମେ ନିଶ୍ଚିତ ଭାବେ ଦେଖୁଛୁ। ବିରୋଧୀ ଦଳ ହିସାବର ସେ ଯେତିକି କରିବା କଥା କରିବା କଥା, ବହୁତ କଥା କରୁଛନ୍ତି। ସେ ବି ନୂଆ ମେଳାପି ପିଲାଟା, କିନ୍ତୁ ଯେହେତୁ ବିରୋଧୀ ଦଳର ଏମଏଲଏ, ସେ କାର୍ଯ୍ୟ ଯାହା ହେଉନା କାହିଁକି, କିନ୍ତୁ ଲୋକ ସମ୍ପର୍କ ବଜାୟ ରଖିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ଅଛି। ଯେହେତୁ ଆମର ଧାମନଗର ନିର୍ବାଚନ ମଣ୍ଡଳୀ ଜଣେ ବନ୍ୟା ପୀଡ଼ିତ ଅଞ୍ଚଳ, ୟାକୁ ଯେତିକି କାର୍ଯ୍ୟ କରିବା କଥା ଧାମନଗରରେ, ସେ ହିସାବରେ ସେ କରିପାରୁନାହାନ୍ତି। ଯେତେବେଳେ ସେ ଇଲେକ୍ସନରେ ଛିଡ଼ା ହେଲେ, ସମସ୍ତେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କଲେ, ଛୁଆ। ଆଜି ସେ ଛୁଆ ପୁରା ସାରା ଓଡ଼ିଶାରେ ଚହଳ ପକେଇଛି। ବିଧାନସଭାରେ ପ୍ରଶ୍ନ ଉତ୍ତରରେ ସଭା ପ୍ରଥମେ ସେ ପ୍ରଶ୍ନ ଉତ୍ତର କରିବା ପାଇଁ ପଛଉନାହାନ୍ତି କୌଣସି କଥାରେ, ସବୁ କଥାରେ ସେ ଆଗରେ। ବର୍ତ୍ତମାନ ସକାଳୁ 9ଟାରୁ ଘରୁ ବାହାରୁଛନ୍ତି, ରାତି 12ଟା ପର୍ଯ୍ୟନ୍ତ ସବୁ କନଷ୍ଟିଚ୍ୟୁନ୍ସିର ସବୁ ଗାଁ ଗଣ୍ଡା ସବୁ ଜାଗାରେ ବୁଲିକି ସମସ୍ତଙ୍କ ଭଲ ମନ୍ଦ କାମରେ ଲାଗୁଛନ୍ତି, ଯାଇ ପହଞ୍ଚୁଛନ୍ତି। ଜଳସେଚନ ଡିପାର୍ଟମେଣ୍ଟକୁ ଡେଭଲପମେଣ୍ଟ କରିବା ତ ଦୂରର କଥା, କୌଣସି କେନ୍ଦ୍ରୀୟ ନେତାଙ୍କର ଦେଖା ନାହିଁ। ଖାଲି ଆମର ସୂର୍ଯ୍ୟବଂଶୀ ସୁରଜ ଖାଲି ଡିଏସ୍ଏଲ୍ଆର୍ କ୍ୟାମେରା ନେଇ ଫଟୋ ଉଠେଇବାରେ ବ୍ୟସ୍ତ। କୋଉଠି ମହିଷୀ ପାଖରେ ଫଟୋ ଉଠେଇଲେ, କୋଉଠି ପାଣି ବଢି ପାଇଁ ଫଟୋ ଉଠେଇଲେ। ସେମିତି ଫଟୋ ତ ଆମର ପଞ୍ଚାୟତ ଲିଡର ମାନେ ଉଠଉଛନ୍ତି। ଆମେ ବି ନେଇ ବିସ୍କୁଟ ଦଉଛୁ, ଚୁଡ଼ା ଚାଉଳ ଦଉଛୁ, ସେ ଅଧିକା କଣ କରୁଛନ୍ତି? ଆମେ ନେଇ ବ୍ଲିଚିଂ ପାଉଡର ଦେଇଛୁ, ମେଡିସିନ ବାଣ୍ଟିଛୁ, ହେଲେ ସିଏ ଖାଲି କଣ ଫଟୋ ଉଠେଇଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତେଣୁ ମୋର ବିଧାୟକ ଏତିକି ଅନୁରୋଧ, ଖାଲି ପ୍ରଚାର ସର୍ବସ୍ୱ ନ ହୋଇ ଆଉ ମାତ୍ର 2-3 ମାସ ରହିଲା, ଆମ ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି କାମ ହେଇପାରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ହଁ, ବନ୍ୟା ସମୟରେ ସିଏ ନିଜେ ଆସିଛନ୍ତି ଏଠି, ଗାଡ଼ି ରଖି, ଗାମୁଛା ପିନ୍ଧିକି ଲୋକଙ୍କ ପାଖକୁ ଯାଇଛନ୍ତି। ସାହାଯ୍ୟ କରିବାଟା ବଡ଼ କଥା ନୁହଁ, କିନ୍ତୁ ଲୋକଙ୍କ ପାଖରେ ଦୈନନ୍ଦିନ ଯାଇକି ବନ୍ୟା ସମୟରେ ପହଞ୍ଚିଲେ ଏଇଟା ହେଉଛି ବଡ଼ କଥା। ଲୋକଙ୍କର ଏଇଟା ହେଉଛି ଗୋଟେ ଭଲ ସମ୍ପର୍କ ଲୋକଙ୍କ ସହିତ ଯେ ଆମକୁ କିଛି ଦଉ ନ ଦଉ, କିନ୍ତୁ ଆମ ପାଖରେ ଆସିକି ଉପସ୍ଥିତ ହେବାଟା ସବୁଠୁ ବଡ଼ କଥା। ଦେଢ଼ ବର୍ଷ ହେଲା ବିକାଶର ନାରା ଠପ୍ ହେଇଯାଇଛି। ବିକାଶ କ'ଣ ଧାମନଗରବାସୀ କିଛି ଆଉ ଦେଖିପାରୁନାହାନ୍ତି। ଯାହା ବିକାଶ ହେଇଛି, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ସୁଦୟାରୁ ଯାହା ବିକାଶ ହେଇଛି, କିନ୍ତୁ ମାନ୍ୟ ବିଧାୟକଙ୍କ ଦ୍ୱାରା କିଛି ବିକାଶ ଧାମନଗର ଆଜି ପର୍ଯ୍ୟନ୍ତ ଦେଖିନାହିଁ କି ଦେଖିପାରି ନାହିଁ।